चलो चलो जल्दी जल्दी आम पास न सरी जाऊ यही पिलाटा पूरा फास्ट आमर पूरा आगे आगे चलती आगे देखु कादुआ कर ओ माय गॉड माय गॉड न मामू घर केते आम कष्ट करूँ गोटे आंब खाइबा सी मैंने खंड खंड टुका आम से पूरा मारी जाऊँ आंब गछ देख पानी बार मन इच्छा चलती आज माड़ खाए फाइनाल बड़ा लग देख आम कौन करवा केमी आम खाइबा आम खाइबार आज हो पार नहीं जेहेतु खाली पानी आम ये लगुच आमको नई पार होगा पड़ो बोधे जेहेतु आम भूल बाट पलि आई जगह जहाँ ना जेहेतु ये गाँ नुह आम हैदराबाद आंब तो खाइबा दूर कथा फास्ट ही कहूली जेहेतु आंब गछ भी देखिपर आंब गछ देखिपर आम जापर नईटा पानी कौन खबर जी आम जेहेतु आम फाइनाली आंब गछ पर पहुँची गलु दादा भाई भौणी मौसी अजा खुड़ी नानी चल गछ चढ़ चढ़ा के विकास चढ़ तो आंब आम गछ खाई गलु फाइनाली आंब आज खिया हम आंब खाइया चढ़ कि आंब गछ को देखा आम आंब कि खाइबा आम कंचा लगा लुण आने लंका गुण मुझे भी देखिपार तो आंब आम खाइबा मजा मजा कि डर भी रोचे किए कटे तू पलि आला तो माड़ नहीं आंब तो खाए देख माड़ भी पका आम खाइबा झुल्ली ना लगे झुल्ली मांगी अरे आम नहीं गाँव कहबे आम तुला सर तू देख आम ये आंब खाइबू कौन गाली आम खाइबू गाड़ी को माड़ा भी खाइबू आंब खाइबू गच चढ़ा कौन पचार माड़ा खाइबू खाइया पचार देखे आसा कहीं रिक्स ना भल नुह बिहान कौन है आंब आम पचार खाया पड़ो
ନହେଲେ ଇଏ ତେଲୁ ବାଲା ମାରିବେ ଆମକୁ। କ'ଣ କରିବ ଯାଉଛି ସେ ଧାନ କଟା ହେଉଛି ପଚାରିକି ଆସିବାକୁ ପଡ଼ିବ ଆଉ। ଗାଁ ହେଇଛି ଓଡ଼ିଆ ବୁଝିପାରିବେ ମାଡ଼ ଫାଡ଼ ମାରିବେନି ଛାଡ଼ିଦେବେ। ଇଏ ଭାଇ ଆନ୍ଧ୍ରା ତେଲୁଗୁ ଭାଷା ସିଏ ଭାଷା ନା ଆମେ ବୁଝିପାରିବୁ ନା ଆମ ଭାଷା ସିଏ ବୁଝିପାରିବୁ। ଆଗେ ମାଡ଼ ତାପରେ ବିଚାର। ଆଗେ ମାଡ଼ ତାପରେ ବିଚାର। ସେଦିନ କ'ଣ ରହିଲେ ଧାନ ଫାନ ସଇଲାଣି ଆଗ ଦେଖ ନା। ସେଦିନ ରହିଗଲେ ନା। ଚାଲ କୁଟାଣ ନେବା ରୋଷେଇ କରିବା ଯା। ଧାନ କଟା ହେଉଛି ଦିନେ ଯେହେତୁ ଆମେ ଏବେ ଆମ୍ବ ଗଛ ତ ଦେଖିନଥିଲୁ କିନ୍ତୁ ଆମ୍ବ ବି ଖାଇପାରୁନୁ ଗଛ ପାଖରେ ଠିଆ ହେଇଛି। ଯେତେବେଳେ ଆସିଛି ଆମେ ଆମ୍ବ ଖାଇବା। ଏମିତି ହେଲେ ଖାଇବା। ହଁ ହଁ ହେଲେ ବି ଖାଇବା ଜବରଦସ୍ତି ଖାଇବା। ଗଛ ଖାଇବା କେତେ ଦବିଛି। ଜାଣିଥିବେ ନା କ'ଣ ପଚାରିନି କ'ଣ ଡ୍ରାଇଭର ପଚାରିଲେ ସେ କ'ଣ ଜଣେ କହିବାର ଥିଲେ ସେ ସେତିକି ଆଉ ଧରି କହିଥାନ୍ତା ଦେଖିନେ ଦେଖାଉ ସେ କହୁନାହାନ୍ତି ତାପରେ କ'ଣ କହିବେ ହଁ ଆମ୍ବ ହେଇଛି ବା ଜଣେ କହିବ ନାଇଁ ସେ ନେଇଗଲେଣି ଯେହେତୁ ଆମେ ଆମ୍ବ ଖାଇବୁ ବୋଲି ପହଞ୍ଚିଗଲୁ ଏବେ ଫାଇନାଲି ଏବେ ଜଣଙ୍କୁ ପଚାରିବା ଅଛି ତାଙ୍କ ଗାଁ ଲୋକକୁ ଯେହେତୁ କ'ଣ କିଛି ଖାଇନୁ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ସେଇଟା ପଚାରିଲା ପରେ ଆମେ ଯେହେତୁ ଆମ୍ବ ଖାଇବୁ। ସେଥିପାଇଁ କି ଆମେ ଏବେ ପହଞ୍ଚିଗଲୁ ପଚାରୁଛନ୍ତି ଆମ ଭାଇ ଜଣକ ଆମେ ଯେହେତୁ ଆମ୍ବ ଖାଇବୁ ଏବେ ପଚାରିଲା ପରେ ଏମିତି କହିଲା ଆମେ ଆମ୍ବ ଖାଇପାରିବୁ ତାହେଲେ ଆମେ ଖାଇପାରିବା ଯେହେତୁ ମନା କରୁଛନ୍ତି ଯେହେତୁ ମନା କରୁଛନ୍ତି ଆମେ ଦେଖିବା କ'ଣ ହେଉଛି ଯେହେତୁ ସିଏ ଏବେ କହିଦେଲା ଆମେ ଆମ୍ବ ଖାଇବାକୁ ଯାଉଛୁ ତ ଆମେ ଏବେ ଫାଇନାଲି ପହଞ୍ଚିଗଲୁ ଇଏ ଦେଖନ୍ତୁ ସମାଧାନ ଚାଲୁଛି। हाँ एक आदमी एक कोई दो लेगा तो टांग तोड़ देगा। जेहेतु फाइनाल आंब पाई आसी देखो आंब गचर चढ़ी सारी आमर जेहेतु आंब शिखुंट बड़ बड़ आंब खसे देखिए कौन सा माँ ऊपर उठा देवे चारिटा कहला आम जेहेतु बहुत गुड़ा नहीं जाए कहला जनका गुटे गुटे नब से भाई ठिया कहला आमरी गछ भाई ठिया कहला से जेहेतु से तार मालिक था कहला मो भाई बड़ भाई आसे आगु आम नहीं पलाब जब सी कहते गुटे गुटे ओ केते बड़ ओ गाइस देखंतु आम पाई गलु फाइनली आंबो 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 कोठी होला देखलु
ଏବେ ଆମ୍ବ ଖାଇବା ଆମ୍ବ ବାସ୍ ହଁ ଗଲା ଯେହେତୁ ଏବେ ଆମ୍ବ ଆମେ ପାଇଗଲୁ ଯେହେତୁ ବହୁତ ସାରା ଆମ୍ବ ଆମେ ପାଇସାରିଲୁଣି ଏଇ ଦେଖନ୍ତୁ ଗାଈ କେତେ ଆମ୍ବ ଇଲା ଆମ୍ବ ଖାଇବା ଆମ୍ବ ଗୋଟେ ଦୁଇଟା 3 4 5 6 7 8 9ଟା 10ଟା 10ଟା ହଁ ଫାଇନାଲି ଆମର 10ଟା ଆମ୍ବ ହେଇଯାଇଛି ଦେଖିଗଲେ ରେ आंब पूरी चाल लेट करो ଆଉ ଜାଣିଛୁ ଏଇ ଆଣ୍ଡ ଭଳିଆ ପୁଣି ଆରେ ବାଡ଼ ମାଡ଼ ଖାଇବୁ ବାଡ଼େଇ ଦେଇଯିବ ପୁରା ଏଠି ଆମକୁ ଏଇଠି କୋଉଠି ହେଲା ନା ତାର ଏଇ ଯେଉଁ ବକେଟ ଫୁଲ ହେଇଲାଣି ସେ ମାନେ ହନୁମାନ ଲାଗି ପୁରା ଡରିକି ଛାନିଆ ହେଉ ଦେଇପାରେ ସେଇଠୁ ପଳା ନା ଯିବୁ ଜଲ୍ଦି ଯେହେତୁ ମାଙ୍କଡ଼ ଭଳିଆ ଦେଖାଯାଉଛି କିଛି ପୁରା ମାଙ୍କଡ଼ ଗଛ ଚଢ଼ିଯାଇଛି ପୁରା ମାଙ୍କଡ଼ ଭଳିଆ ଆମ୍ବ ଯେହେତୁ ଆମର ହେଇଗଲା ଏବେ ଯେହେତୁ ଆଉ ବି କହୁଛି ନା ଆମେ ଆସିଲା ଆମ୍ବ ବି ଖାଇବା ଯେହେତୁ ଏବେ ଆମ୍ବ ଆମେ ଖାଇପାରୁଛୁ ସେଠି ଦେଖିପାରୁଥିବେ ଯେହେତୁ ଆମେ ଆଉ ଥରେ ବି ଆମ୍ବ ଖାଇବାକୁ ଯିବୁ ମନ ମାନୁନି ଯେତେ ବି ଆମ୍ବ ଖାଇଲା ବେଳକୁ ଆଉ ଥରେ ଆମେ ଆମ୍ବ ୱାଓ ଜଲ୍ଦି ଆସ ଏମିତି ରଖିଦିଆ ହେଇନି ପୁରା ମିଠା ଅଛି ଆମ୍ବ ପୁଣି ଫାଇନାଲ୍ ଆମେ ଆସିଗଲୁ ଆମେ ପୁଣି ଆମେ ଆମ୍ବ ଖାଇବୁ ଛାଡ଼ିବୁନି ଆମ୍ବ ସବୁ ଯିବ ଯେହେତୁ ବି ଦେଖିବ ଆମ୍ବ ଏବେ ଆମର ଏବେ ଆମ୍ବ ଫାଇନାଲ୍ ଆମ୍ବ ଆମେ ପଳେଇ ଚାଲରେ ନା ମାଡ଼ ଖାଇବା ପାଇଁ ଯେତିକି ହେଲା ଅତି ଲୁଭ ପୁଣି ମାନେ ଭଲ ହେବନି
ଫାଇନାଲ ଆମ୍ବ ଖାଇବୁ। ଆପଣ ଚାଲ ରେ ତୁ ଏବେ ଗୁଡ଼ି ହେଲି ଆମକୁ ଆମେ ଦୌଡ଼ିକି ଯାଉଛି ଏବେ। ଯେହେତୁ ଆମ୍ବ ଏବେ ନେଇ ଆଇଲେ ଖାଇ ତ କହିଲି ଆପଣଙ୍କୁ ଟେଷ୍ଟ ପୁରା ଚୋଖା। ବହୁତ ଜଙ୍ଗଲ ଭଳି ଯେହେତୁ ଏଇଟା ଧରିନି ଇଏ ଜାଗାରୁ ପଳେଇ ଆସ ଫାଷ୍ଟ ଦେଖିନ ମାନେ ଏଠି ନଈ ସେପଟ ପାର ହେବ ଦରକାର ପାଣି ମଧ୍ୟ ପିଇଦେବା। ହଁ କିଣିକି ଖାଇବୁ ଚୁରି କରି ଖାଇବୁ ମଜା ହିଁ ଅଲଗା। ଯିଏ ଖାଇଛି ସିଏ ଜାଣିଛି। ହଁ ହାଁ କିଏ କିଏ ବା କହିଲା माई बदर भाई का कहला हाँ बोला ए 4 एक एक आदमी 4 लेके जाना ज्यादा लेके गुटे गुटे बोला कहला 4 आदमी 4 मत में ठारिला कहला सी किए जाइला तो मोल वालू को लास्ट बेला कहला नहीं है बोले है कहला हाई आशा को नहीं पड़ा